तीन दिन लगाण वर्षा बुड़ा चाष जमी गंजाम जिला आसिका ब्लक सिद्धनई पंचायत अनेक गांवर एकर एकर चाष जमी जलमग्न हो बड़ नदी पार्श्वे नईदांडिया तटवर्ती ग्राम सिद्धनई महाराजपुर अतरंग बड़गड़ और गबनला भली अंचल एकर एकर चाष जमी तली पा बुड़ रही चाषी हल लंगल कर मूल लगे जहां खर्च कर सब पाने चाषी ऋण सुझे केमी घर चलाइबे केमी नहीं चिंतार बाबद पूरा चित्र देखापी विभिन्न जिले में जेहेतु बर्षार वर्तमान परिमाण अधिक रही कौन स्थित रही बाबद जानापी आम सहित आम प्रतिनिधि जोड़ी होती खड़ियालु गणेश रणा केन्दुझर मास्टर सरिनम और ब्रह्मपुरु पीतांबर नाहक जोड़ी होती प्रथम खड़ियाल को जी गणेश रणा आम प्रतिनिधि अच्छा गणेश बर्तमान पोल भांगी जा लोक मैंने केमती जावास कर प्रशासन तरफ किसी यार प्रतिकार लोक केमती जावास करेंगे से नहीं कौन पदक्षेप निगला कि प्रबल वर्षा जारी रही अनेक छोट बड़ नई नालारे पानी भर्ती हो चलुच उपात सीनापाड़ी ब्लक उपात अंचल जो अच्छी सालेपड़ा रास्तार ऑयला झेट जो पोल दीपटे भुशुड़ी जाइए फल उपात अंचल यातायात पूरा संपूर्ण ठप हो पड़ी स्कूल पिलायात करना देखु जो अच्छी खड़ियाल निर्वाचन मंडल उदंती सुंदर धांगरी नाला अहिलाट बोली विभिन्न छोट बड़ नई नाले वर्तमान वर्षा पा प्रभावित होती बन्या परिस्थिति देखा बेले जेहेतु लगाण वर्षा जारी रही उपर मुंडे वर्षा जारी रही तेणु बन्या परिस्थिति आशंका करोट बड़ नई नाला जो कथ कौ छोट बड़ पोलिया जातायात करुच्ची तेणु गोटे जातायात पूरा ठप हो पड़ी जो कथ कौ उपात अंचल सालेपड़ा कथ ये सालेपड़ा अंचल में विभिन्न गाँ संजोग करथाए ये उपात अंचल प्रमुख रास्ता से अटे किंतु से ही ओलाझिट पोल दुईपटे मटी पूरा भुशुड़ी जाइए फल जातायात पूरा संपूर्ण ठप हो पड़ी लोक मानकर दैनन्दिन कार्य हो पंचायत कार्यालय हो कि छोटा छोटा पिला मैंने स्कूल जावा कथा होनान्य कार्य पूरा ठप हो पड़ी जेहेतु उपांच अंचल होती आम अर्गस प्रथम दिगरे दृष्टि शीघ्र देवा मैं से दावी कर प्रशासन कौन प्रतिज्ञा मिली पारि नहीं उपात अंचल गणेश आशा करवा जी प्रशासन निश्चित भाव खबर देखुए निश्चित भाव खूब शीघ्र व्यवस्था कराओ लोक मैंने केमती जावास करेंगे से नहीं पदक्षेप निया फेर भी परवर्त समय टीका अटक ब्रह्मपुर को जी पीतांबर नाहक आम प्रतिनिधि जोड़ी होती पीतांबर चाष जमी में बर्तमान संपूर्ण भाव में जलमग्न हो एकर एकर चाष जमी नष्ट चाषी मैंने कौन रिएक्शन रखुंत देखु चिन्मयी विशेष करके गत दुई रु तीन दिन है लगातार वर्षा रही गत कालीर जो वर्षार परिमाण अधिक रही या कि वर्तमान समय रे विशेष भाव सारा दक्षिण ओडिशा प्रभावित हो दक्षिण ओडिशा आप जानती जे कंधमाल गजपति एवं गंजाम रे गत काली तीन जिले में प्रबल रु अति प्रबल वर्षा होती आपड़ी चाष जमी कथा कहे तेज निश्चित भाव कहीपर गंजाम जिलार जो ऋषिकुलिया नदी कह जो पाणीपाग विभाग आकलन करी ऋषिकुलिया नदी में पा जलस्तर अधिक मात्रा रे बहबार आशंका करा फल बन्या परिस्थिति सृष्टि हो पाए तो या दृष्टि रखिक पुरुषोत्तमपुर ब्लक आरंभ करी आशिका ब्लक कथा कह ए दुई ब्लॉक विशेष भाव प्रभावित हो पारती वर्तमान जहाँ आम पाखे अपडेट रोचे आशिका ब्लॉक रो विभिन्न पंचायतर चाष जमि जलमग्न संपूर्ण भाव हो सारी एवं विशेष करके जो चाषी मान रही से कहवा कथा आम आज सका प्रतिक्रिया नौलू से जमती कि बर्तमान संगे संगे जेहेतु रुआ हो बर्तमान रुआ हो जो अधिक परिमाण में जदि अधिक दिन जदि सेमती जलमग्न हो रुहे तेज धान गच संपूर्ण भाव पचिजार आशंका करी मैंने विशेष भाव आउ कि जमी देखाइबे मो सहयोगी शुभेन्दु कह से चित्र देखाइबे देखो आम बर्तमान रंगेलुंडा ब्लक रही रंगेलुंडा ब्लक जदिओ 50% जमी में धान रुआ सरी कि आहरी अनेक जमी रही संपूर्ण भाव जलमग्न हो रही चाषी मैंने जल को संपूर्ण भाव जमि अटकई रखिंट आउ कि दिन पर हे तो रोईवाई से जो योजना रोचे किंतु ये वर्षार परिमाण को देखिले कहीं आप जानती 13 तारीख 14 तारीख सुधा आहरी लगातार भाव में वर्षा
ହେବାର ଆଶଙ୍କା କରାଯାଉଛି। ଆଜି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି। ତ ଏହି ଦୃଷ୍ଟିରେ ଆଶା ଆଶଙ୍କାରେ ରହୁଛନ୍ତି ଚାଷୀ ମାନେ। ଯଦି ଆମେ ସାଙ୍ଗେ ସାଙ୍ଗେ ଧାନ ରୋଇବୁ ତେବେ ଧାନ ରୋଇଲେ ତାର ପରିଣାମଟା କ'ଣ ହେବ? କାହିଁକି ନା ଆପଣ ଜାଣନ୍ତି ଯେ ଯେତେବେଳେ ଧାନ ରୁଆ ଯାଉଛି ଯଦି ସେହି ଦିନ ତା ପରଦିନ ଲଗାତାର ଭାବରେ ବର୍ଷା ହୁଏ ତ ଧାନ ଗଛ ମଧ୍ୟ ନଷ୍ଟ ହୋଇଯାଇପାରେ। ତ ୟାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଚାଷୀମାନେ ମଧ୍ୟ ଦୋଛକିରେ ରହୁଛନ୍ତି ଯେ ଏଇ ସ୍ଥିତିରେ ବର୍ତ୍ତମାନ କ'ଣ କରାଯିବାର ଆବଶ୍ୟକତା ରହିଛି। ତ ଗୋଟିଏ ପଟେ ପାଣିପାଗ ବିଭାଗର ଅପଡ଼େଟ୍ ରହୁଛି, ଅନ୍ୟପଟେ ବର୍ଷାର ପରିମାଣ ବଢ଼ୁଛି, ଅନ୍ୟପଟେ ଉପରମୁଣ୍ଡର ବର୍ଷା ଜଳ ପ୍ରଭାବିତ ହେଉଛି ଋଷିକୁଲ୍ୟା ନଦୀକୁ। ଋଷିକୁଲ୍ୟା ଏବଂ ତାର ଶାଖା ନଦୀରେ ଜଳ ପ୍ରଭାବିତ ହେଉଛି, ବିଶେଷ ଭାବେ ଯେଉଁ ଯେଉଁ ବଡ଼ କେନାଲ ଘାଇ ରହିଛି, ଯେମିତିକି ଦିଗପହଣ୍ଡି କଥା କହିବା, ସୋରଡ଼ା କଥା କହିବା, ଖଲିକୋଟ କଥା କହିବା, ଏବଂ ଯେଉଁଭଳି ଭାବରେ ପୁରୁଷୋତ୍ତମପୁର ବ୍ଲକର ନଦୀ କୂଳିଆ ଅଞ୍ଚଳ କଥା କହିବା, ଆସିକା ବ୍ଲକର ନଦୀ କୂଳିଆ ଅଞ୍ଚଳ କଥା କହିବା, ଏସବୁ ଘାଇ ଏବଂ ନଦୀ କୂଳିଆ ଅଞ୍ଚଳର ଚାଷୀମାନେ ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି ଏବଂ ସେମାନଙ୍କର ଚାଷ ଜମି ମଧ୍ୟ ଜଳମଗ୍ନ ହେଉଛି, କିଛିଟା ମାତ୍ରାରେ ଜଳମଗ୍ନ ହୋଇଛି ଏବଂ ଆଗକୁ ମଧ୍ୟ ସମ୍ଭାବନା ରହିଛି ଯେ ଆଉ କିଛି ଜମି ମଧ୍ୟ ଜଳମଗ୍ନ ହେବାର ଆଶଙ୍କା କରୁଛନ୍ତି ଚାଷୀମାନେ। ଚିନ୍ମୟୀ ବିଲକୁଲ ପୀତାମ୍ବର ଟିକେ ଅଟକାଇବି, ବର୍ତ୍ତମାନ ଆମେ ଯିବା କେଉଁଝରକୁ। ମାଷ୍ଟର ସରିନମ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମାଷ୍ଟର ସରିନମ, ବର୍ତ୍ତମାନ କେଉଁଝରରେ ସ୍ଥିତି କେମିତି ଦେଖୁଛନ୍ତି, ବର୍ଷାର ପରିମାଣ କେତେ ରହିଛି? ନିହାତି ଭାବରେ ଦେଖନ୍ତୁ ଚିନ୍ମୟୀ, କେନ୍ଦୁଝର ଇଏ ତ ରେଡ୍ ଆଲର୍ଟ ହୋଇଛି କେନ୍ଦୁଝର ଜିଲ୍ଲାକୁ, କିନ୍ତୁ ଗତକାଲି ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ବର୍ଷା ଲାଗି ରହିଛି, ବର୍ଷା କମିବାର ନାଁ ଧରୁନି। ଯଦିଓ ବାଇଚାନ୍ସ ରାତିରେ ଟିକେ କମିଥିଲା, ପୁଣି ଲଗାତାର ବର୍ଷା, ବର୍ତ୍ତମାନ ମଧ୍ୟ ବର୍ଷା ଲାଗି ରହିଛି କେନ୍ଦୁଝର। ଦେଖନ୍ତୁ ଏକ ପାହାଡ଼ିଆ ଅଞ୍ଚଳ କେନ୍ଦୁଝର, ଯେଉଁ ବୈତରଣୀ କେନ୍ଦୁଝର ଯଦି ମୁଖ୍ୟ ନଦୀ କୁହାଯିବ, ଲାଇଫ୍ ଲାଇନ୍ କୁହାଯାଇଥିବ, ତାହେଲେ ବୈତରଣୀ କୁହାଯାଇଥିବ। ବୈତରଣୀ ହେଉଛି ଯେତେବେଳେ ପାହାଡ଼ରୁ ଉପର ମୁଣ୍ଡରୁ ଜଳ ହେଉଛି, ବର୍ଷା ହୁଏ, ତେଣୁ ପାହାଡ଼ିଆ ଅଞ୍ଚଳରେ ହଠାତ୍ ହେଉଛି ପାଣି ଆସି କେତେଟା ଜାଗାରେ ବନ୍ୟା ମନେ ହେଉଛି ଉପସ୍ଥିତି ହୋଇଥାଏ ଏବଂ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, ଏବଂ ଏହି ଯୋଗାଯୋଗ ବିଚ୍ଛିନ୍ନ ଯେଉଁ ଉପାନ୍ତ ଅଞ୍ଚଳରେ ମଧ୍ୟ ଲୋକ ହଇରାଣ ହୋଇଥାନ୍ତି, ଯେଉଁମାନେ ଝାଟିମାଟି ଘରେ ରହିଥାନ୍ତି, ଯେଉଁମାନେ ଝୁମ୍ପୁଡ଼ି ଘରେ ରହିଥାନ୍ତି, ସେଗୁଡ଼ାକ ତାଙ୍କର ହେଉଛି ଭାଙ୍ଗିବାର ବି ସମ୍ଭାବନା ବହୁତ ଅଛି, ଏବଂ ଯେଉଁ ବେଳେବେଳେ ପାହାଡ଼ରୁ ମଧ୍ୟ ଭୂସ୍ଫଳନ ହେବାର ବି ଚାନ୍ସେସ୍ ଅଛି। ଭୂସ୍ଫଳନ ହେଲେ ତାଙ୍କ ଘର ସହିତ ଗାଁ ମଧ୍ୟ ନଷ୍ଟ ହେବାର ରହିଥାଏ ଅବସ୍ଥା, ସାଙ୍ଘାତିକ ଅବସ୍ଥା ରହିଥାଏ। ଏବଂ ଏଇ ଯେଉଁ ଜଳ ଯଦି କେନ୍ଦୁଝର ଜିଲ୍ଲାରେ ଯଦି ତଳି ଅଞ୍ଚଳ କହିବାକୁ ଗଲେ, ଯେଉଁ ଆମ ଆନ୍ଦପୁର ଏବଂ ହାଟଡ଼ି ବ୍ଲକ, ଏଇ ଦୁଇଟି ବ୍ଲକ ଆଫେକ୍ଟେଡ଼ ହୋଇଥାଏ, ଯେଉଁଟାକି ଆମର ଯେଉଁ ବୈତରଣୀର ହେଉଛି ନଦୀ ପ୍ରଖର ହୋଇଥାଏ ଏବଂ ନଦୀ ଜଳାପୂର୍ଣ୍ଣ ହୋଇକି ଯେଉଁ ଚାଷ ଜମି ମଧ୍ୟ ନଷ୍ଟ କରିବାର ହେଉଛି ମଧ୍ୟ ହେଉଛି ଦେଖାଯାଇଥାଏ, ହେଉଛି ସୁଯୋଗ ଦେଖାଯାଇଥାଏ, ଏବଂ ଯାହାକି ଆଶା ଆଶଙ୍କାରେ ମଧ୍ୟ ହେଉଛି ରହିଛନ୍ତି। ଏକରେ ଚାଷ ଏପର୍ତ୍ତ ସବୁବେଳେ ବର୍ଷା ଲାଗି ରହିବାରୁ ଚାଷ ବହୁତ ହଇରାଣ ହୋଇଛନ୍ତି, ଚାଷ ଜମିରେ ପାଣି ଜମିଛି, ତା ସତ୍ତ୍ୱେ ମଧ୍ୟ ଇଏ ବୋଝ ଉପରେ ନଳିତା ସଦୃଶ ହେଉଛି ଯେଉଁ ବର୍ଷା, ଯେଉଁ ଲଗାତାର ବର୍ଷା ଯେଉଁ ଆଜି ହୋଇଛି, ଏବଂ ଏଇ ବର୍ଷାରେ ହେଉଛି ମଧ୍ୟ ଜଳ ଯଦି ବଢ଼ିବାର ଆଶଙ୍କା ହେଉଛି, ଯଦି ବିପଦ ସଂକୁଳ ଅବସ୍ଥାରୁ ବଢ଼ିକି ସେ ହେଉଛି ହେଉଛି ଜଳାବନ୍ନ ହେଲେ ହେଉଛି ଚାଷ ଜମି ମଧ୍ୟ ନଷ୍ଟ ହେବାର ଆଶଙ୍କା ଅଛି। ଏବଂ ଯଦିଓ ହେଉଛି ଜିଲ୍ଲା ପ୍ରଶାସନ ତରଫରୁ ସେମିତି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ବର୍ତ୍ତମାନ ନିଆଯାଇ ନାହିଁ, ଖାଲି ଆଲର୍ଟ କରାହେଇଛି, ଆଲର୍ଟ କଲେ ମଧ୍ୟ ସେମିତି କୌଣସି ହେଉଛି ବନ୍ୟା ଅଞ୍ଚଳକୁ ମଧ୍ୟ ହେଉଛି କୌଣସି ଆଖି ଦୃଷ୍ଟିଆ ପଦକ୍ଷେପ ନିଆହେଇନି, ଦେଖାଯାଉ, ସମୟ ହିଁ କହିବ। କିନ୍ତୁ ଏଇ ଯେଉଁ ବର୍ଷାରେ କେତେଟା ଜାଗାରେ କୃତ୍ରିମ ବନ୍ୟା ମଧ୍ୟ ହୋଇଥାଏ, ଏବଂ କୃତ୍ରିମ ଯେହେତୁ ପାଣି ଜମିଥାଏ ଏବଂ ହେଉଛି ସହରାଞ୍ଚଳ ମଧ୍ୟ ପାଣି ଜମିଥାଏ, ଏବଂ ଦେଖିବାକୁ ଗଲେ ଯେଉଁ କେତେଟା ଜାଗାରେ ଯେଉଁ ମନେକର ରହୁଛି ଯେଉଁ ପୋଲ ମଧ୍ୟ କରାହେଇଯାଇନି, ଯେଉଁଟାରେ କି ଲୋକ ଯୋଗାଯୋଗ ବିଚ୍ଛିନ୍ନ ହୋଇଥାନ୍ତି। ଯଦି ତେଲକୋଇ କଥା କହିବା, ବାଉଁଶପାଳ କଥା କହିବା, ବହୁତ ଗୁଡ଼ିଏ ଜାଗା ଏପର୍ଯ୍ୟନ୍ତ ଅଛି ଯେଉଁଟାକି ଯୋଗାଯୋଗ ବିଚ୍ଛିନ୍ନ ହୋଇଥାଏ, ପାଣିର ବେଗ ପ୍ରଖର ହୋଇଥାଏ, ଲୋକମାନେ ରହି ଆସିପାରିନଥାନ୍ତି, ସହରକୁ କୌଣସି ଯିବା ଆସିବା କରିପାରିନଥାନ୍ତି। ଚିନ୍ମୟୀ ବିଲକୁଲ ମାଷ୍ଟର ସରିନମ ଟିକେ ଅଟକାଇବି, ପୁଣି ଥରେ ଗଣେଶ ରଣାଙ୍କ ପାଖକୁ ଯିବା, ଗଣେଶ ମଧ୍ୟ ଅଛନ୍ତି ଆମ ସହିତ ଲଗାତାର ଅପଡେଟ୍ ଦେଉଛନ୍ତି। ଗଣେଶ, କଥା ହେଉଛି ଜିଲ୍ଲାରେ ଯେଉଁ ଝାଟିମାଟି ଘରଗୁଡ଼ିକର ସ୍ଥିତି କେମିତି ଦେଖୁଛନ୍ତି, ନଦୀର ଜଳସ୍ତର କେମିତି ରହିଛି ବର୍ତ୍ତମାନ? ଗଣେଶ ଶୁଣିପାରୁଛନ୍ତି? ହ୍ୟାଲୋ ଗଣେଶ, ଦେଖନ୍ତୁ ଖଡ଼ିଆଲ ଅଞ୍ଚଳରେ ଲଗାଣ ବର୍ଷା ଯେହେତୁ ଜାରି ରହିଛି, ଉପର ମୁଣ୍ଡରେ ମଧ୍ୟ ବର୍ଷା ଜାରି ରହିଛି, ତ ଅନେକ ଛୋଟ ବଡ ନାଇ ନାଲା ଉପରେ ମଧ୍ୟ ବର୍ଷା ପଡ଼ିବାର ଆଶଙ୍କା କରାଯାଉଛି। ଏବଂ ଦେଖନ୍ତୁ ଯେଉଁ ଚାଲ ଛପର ଯେଉଁ ମାଟି ଘର ମାନ ଅଛି ସେଠାରେ ମଧ୍ୟ ଭୁଶୁଡ଼ିବାର ସାମ୍ନାକୁ ଆସିଛି। ଦେଖନ୍ତୁ ସିନାପାଲି ବ୍ଲକର ଯେଉଁ କୁର୍ଲୁଭଟା ଗାଁ ଅଛି, କୁର୍ଲୁଭଟା ଗାଁରୁ ଆଜି ସକାଳୁ ତିନୋଟି ଘର ମାଟି ଚାଲ ଛପର ଘର ଭୁଶୁଡ଼ିଥିବା ଅଭିଯୋଗ ଆସିଛି। ଠିକ୍ ସେହିଭଳି ବୋଡ଼ିଆନ ବ୍ଲକର ମଧ୍ୟ ବିଭିନ୍ନ ଗାଁରେ ମାଟି ଚାଲ ଛପର ଘର ଭୁଶୁଡ଼ିଛି, ଏବଂ ଖଡ଼ିଆଲ ବ୍ଲକର ମଧ୍ୟ ବିଭିନ୍ନ ଗାଁରେ ମାଟି ଛପର ଘର ଭୁଶୁଡ଼ିଛି। ଯେହେତୁ ବର୍ଷା ଲଗାଣ ବର୍ଷା ଜାରି ରହିଛି, ଝିପଝାପ ବର୍ଷା ଲାଗି ରହିଛି, ଗତକାଲି ରାତିରୁ ଖଡ଼ିଆଲ ଅଞ୍ଚଳରେ ବର୍ଷା ଲାଗି ରହିଛି, ଏବଂ ଏହି ବର୍ଷା ପ୍ରଭାବରେ ଅନେକ ଚାଲ ଛପର ମାଟି ଘର ମଧ୍ୟ ଭୁଶୁଡ଼ିବାରେ ଲାଗିଛି, ଏବଂ
ଏବଂ ଯେଉଁ କଥା ମୁଁ କହୁଥିଲି ଉପାନ୍ତ ଅଞ୍ଚଳର ଯେଉଁ ସାଲେପଡ଼ା ରାସ୍ତାର ଯେଉଁ ଅଛି ଅଲାଝଟ ଯେଉଁ ପୋଲ କଥା କହୁଥିଲି ଏ ପୋଲ ଦୁର୍ବଳିଆ ଅବସ୍ଥାରେ ରହିଥିଲା ଏବଂ କିଛି ବର୍ଷ ଭଙ୍ଗା ଅବସ୍ଥାରେ ମଧ୍ୟ ରହିଥିଲା କିନ୍ତୁ ପ୍ରଶାସନ ନଜର ପଡ଼ୁନି ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଛନ୍ତି ସେଇ ପୋଲ ଉପରେ ନିର୍ମାଣ ପାଇଁ କିନ୍ତୁ ଏଇ ବର୍ଷାରେ ମଧ୍ୟ ସେ ପୋଲ ପୁରା ଭୁଶୁଡ଼ି ଯାଇଛି ଏବଂ ଦୁଇପଟେ ମାଟି ଯେଉଁ ଭୁଶୁଡ଼ି ଯିବାରୁ ଯାତାୟାତ ମଧ୍ୟ ଠପ୍ ପଡ଼ିଛି ଯେହେତୁ ଉପାନ୍ତ ଅଞ୍ଚଳରେ ସେହି ରାସ୍ତା ଉପରେ ଅନେକ ଛୋଟ ବଡ଼ ଗାଁ ନିର୍ଭର କରନ୍ତି ତେଣୁ ସେ ପୋଲ ଭାଙ୍ଗିଯିବାରୁ ଏବେ ପୁରା ଯାତାୟାତ ଠପ୍ ପଡ଼ିଛି ଲୋକଙ୍କର ଦୈନନ୍ଦିନ କାର୍ଯ୍ୟ ହେଉ କି ସ୍କୁଲ ପିଲାଙ୍କ ପାଠପଢ଼ା ହେଉ ବା ଅନ୍ୟାନ୍ୟ କାର୍ଯ୍ୟରେ ଲୋକେ ବାଧାପ୍ରାପ୍ତ ହେଉଛନ୍ତି ଠିକ୍ ସେହିଭଳି ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଛୋଟ ବଡ଼ ନଦୀରେ ମଧ୍ୟ ବର୍ତ୍ତମାନ ବର୍ଷା ପାଣି ଚାଲୁଥିବା ବେଳେ ଉପର ମୁଣ୍ଡରେ ଲାଗଣ ବର୍ଷା ଜାରି ରହିଛି ତେଣୁ ବର୍ଷାରେ ମଧ୍ୟ ନଦୀରେ ମଧ୍ୟ ବର୍ଷା ପାଣି ବଢ଼ିବା ସହିତ ବନ୍ୟା ପରିସ୍ଥିତି ମଧ୍ୟ ହେବାର ଆଶଙ୍କା ରଖାଯାଇଛି ଏବଂ ବର୍ତ୍ତମାନ ଛୋଟ ବଡ଼ ନଈ ନାଳର ଯେଉଁ ଛୋଟ ଛୋଟ ପୋଲ ଅଛି ସେଠାରେ ମଧ୍ୟ ବର୍ଷା ପାଣି ବହୁତିବାର ମଧ୍ୟ ସାମ୍ନାକୁ ଆସିଛି ଚିନ୍ମୟୀ ବିଲକୁଲ ଆଶା କରିବା ଯେ ବର୍ତ୍ତମାନର ସ୍ଥିତି ଦେଖି ପ୍ରଶାସନ ମଧ୍ୟ କୌଣସି ପ୍ରକାରର ପଦକ୍ଷେପ ନେଉ ଆସିବି ପୀତାମ୍ବରଙ୍କ ପାଖକୁ ପୀତାମ୍ବର ଯଦି ଜାଣିବା ଯେ ଆସିକା ଅଞ୍ଚଳରେ ଯେଉଁ କଚ୍ଚା ଘରମାନ ରହିଛି ସେମାନଙ୍କର ସ୍ଥିତି କେମିତି ଦେଖନ୍ତି ଦେଖନ୍ତୁ ଗତକାଲି ଯଦି ଆମେ କହିବା ଗଞ୍ଜାମ ସୀମାନ୍ତ ସୋରଡ଼ା ବ୍ଲକ କଥା କହିବା ସୋରଡ଼ା ବ୍ଲକରେ ମଧ୍ୟ ଗୋଟିଏ କଚ୍ଚା ଘର ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା ଏବଂ ବିଶେଷ କରିକି ସେଠାରେ ଯେଉଁ ଲୋକମାନେ ରହିଥିଲେ ହୁଏତ ସେମାନେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସୁରକ୍ଷିତ ଅଛନ୍ତି କିନ୍ତୁ ଯେହେତୁ ସେମାନଙ୍କର ଆଉ ବିକଳ୍ପ ନଥିଲା ସେଇ କଚ୍ଚା ଘରେ ସେମାନେ ରହୁଥିଲେ ସେଇ ଘର ଭାଙ୍ଗି ଯାଇଥିଲା ଏବଂ ବିଶେଷ କରିକି କନ୍ଧମାଳ ଗଜପତି ଗଞ୍ଜାମ ଏ ତିନି ଜିଲ୍ଲାକୁ ପ୍ରଭାବିତ କରିପାରେ ମଧ୍ୟ ଏଇ ଲଘୁଚାପ ଜନିତ ବର୍ଷା କାହିଁକିନା ଆଗକୁ ଯଦି ଆହୁରି ବର୍ଷା ପରିମାଣ ବଢ଼େ କାହିଁକିନା ଗତକାଲିର ବର୍ଷା ସୂଚାଉଛି ଯେ ଯେଉଁଭଳି ଭାବରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହିଛି ସେଠିକାର ସ୍ଥିତି କ'ଣ ରହୁଛି କାହିଁକିନା ବିଶେଷ ଭାବେ ସହରାଞ୍ଚଳରେ ମଧ୍ୟ ବିଭିନ୍ନ ଜାଗାରେ ମଧ୍ୟ ଜଳମଗ୍ନ ହେବାର ମଧ୍ୟ ଚିତ୍ର ସାମ୍ନାକୁ ଆସିଥିଲା ତ ନିଶ୍ଚିତ ଭାବେ ଆପଣ ଯେମିତି କହୁଥିଲେ ଯେ କଚ୍ଚା ଘର ଲୋକମାନଙ୍କୁ ଜିଲ୍ଲା ପ୍ରଶାସନ ହୁଏତ ପ୍ରସ୍ତୁତି ପ୍ରଣାଳୀ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସୂଚନା ଦେଇନାହିଁ ଯେ ଆଗକୁ କ'ଣ ଯୋଜନା କରୁଛି ଯଦି ଆଗକୁ ଏମିତି ବର୍ଷା ଲଗାତାର ଭାବରେ ହୁଏ ନଦୀକୂଳିଆ ଲୋକମାନଙ୍କୁ କେମିତି ସେମାନେ ସୂଚନା ଦେଉଛନ୍ତି କେତେ ସତର୍କତା କରାଉଛନ୍ତି କିନ୍ତୁ ବର୍ତ୍ତମାନ ସମୟରେ ଯଦିଓ କିଛି ଅପଡ଼େଟ୍ ନାହିଁ ଜିଲ୍ଲା ପ୍ରଶାସନର କୌଣସି ପ୍ରକାର ସୂଚନା ନାହିଁ ତ ଅନ୍ୟପଟେ ବିଶେଷ ଭାବେ ଚିନ୍ମୟୀ କଚ୍ଚା ଘରଠୁ ବିଶେଷ ଭାବେ ଚାଷୀକୂଳ ପ୍ରଭାବିତ ହେଉଛନ୍ତି କାହିଁକିନା ଯଦି ଋଷିକୁଲ୍ୟାରେ ବନ୍ୟା ଆସେ ତେବେ 2-3 ବ୍ଲକ ସମ୍ପୂର୍ଣ୍ଣ ଭାବେ ଜଳମଗ୍ନ ହେବାର ମଧ୍ୟ ଆଶଙ୍କା କରାଯାଉଛି ବିଶେଷ ଭାବେ ଆପଣ ଯେମିତି ଆଜି ସକାଳର ଚିତ୍ର ଦେଖୁଛନ୍ତି ଯେ ଆସିକା ବ୍ଲକର ଯେଉଁ ଚାଷ ଜମି ରହିଛି ସେଇ ଚାଷ ଜମିରେ ଋଷିକୁଲ୍ୟା ନଦୀ ଗୋଟିଏ ପଟେ ଆଉ ଗୋଟିଏ ପଟେ ବଡ଼ ନଦୀ ଯାଇଛି ତ ଆସିକା ସହର ମଧ୍ୟ ସେଇ ଦୁଇ ନଦୀ ମଧ୍ୟରେ ରହିଛି ତ ଅନ୍ୟପଟେ ବିଶେଷ ଭାବେ ତୁହାକୁତୁହା ବର୍ଷାର ପରିମାଣ ମଧ୍ୟ ବଢ଼ୁଛି ଯେମିତି ଆମେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲେ କିନ୍ତୁ ବର୍ତ୍ତମାନ ଆସ୍ତେ ଆସ୍ତେ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି ତ ଏମିତି ବର୍ଷାର ପରିମାଣ ମଧ୍ୟ ଯେତେବେଳେ ଆରମ୍ଭ ହେଉଛି ସେତେବେଳେ ପୁରା ସନ୍ଧ୍ୟା ଯାଏଁ ଗତ 3 ହେଲା ଲଗାତାର ଭାବରେ 12-20 ଘଣ୍ଟା ଏମିତି ପାଣିପାଗ କେନ୍ଦ୍ର ତରଫରୁ ଏକଥା ମଧ୍ୟ କୁହାଯାଇଛି ଲଗାତାର 12 ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ଏବଂ ପ୍ରବଳ ବର୍ଷା ହେବା ନେଇକି ମଧ୍ୟ ଆଶଙ୍କା କରାଯାଉଛି ଆଶା କରିବା ଯଦିଓ ସୃଷ୍ଟି ବିହୁନେ ବା ଜଳ ବିହୁନେ ସୃଷ୍ଟି ନାଶ ବା ଜଳ ବହୁଳେ ସୃଷ୍ଟି ନାଶ କିନ୍ତୁ ପ୍ରକୃତିର ଏ ତାଣ୍ଡବକୁ ରୋକାଯାଇ ପାରିବନି ବା ପ୍ରକୃତିର ଯେଉଁ ବର୍ଷା ହେଉଛି ୟାକୁ ତ ରୋକିପାରିବାନି କିନ୍ତୁ ଆଶା କରିବା ପ୍ରଶାସନ ପକ୍ଷରୁ ଯାହା ସବୁ ବନ୍ଦୋବସ୍ତ କରାଯିବା କଥା ସାଧାରଣ ଲୋକଙ୍କ ପାଇଁ ଅନ୍ତତଃ କରାଯାଉ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ରଖାଯାଉ କଚ୍ଚା ଘରେ ଯେଉଁମାନେ ରହିଛନ୍ତି ସେମାନଙ୍କ ଉପରେ କେମିତି ବିପଦ ନ ଆସିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଉ ବହୁତ ବହୁତ ଧନ୍ୟବାଦ ପୀତାମ୍ବର ଆମ ସହିତ ଆସିକାରୁ ଆମ ପ୍ରତିନିଧି ଯୋଡ଼ି ହେଇଥିଲେ ଖଡ଼ିଆଳରୁ ଗଣେଶ ରଣା କେଉଁଝରରୁ ମାଷ୍ଟର ଶରୀର ସମସ୍ତଙ୍କୁ ଧନ୍ୟବାଦ